ବନ୍ଧୁଗଣ ନମସ୍କାର, ମୁଁ ଶ୍ରୀ ମୋହନ ଚରଣ ସାହୁ ଗୋଟିଏ ମନ ଆକ୍ସନ କରିବାକୁ ଯାଉଛି। ସେ ମନ ଆକ୍ସନର ଷ୍ଟୋରି ହେଉଛି, ଶ୍ୱଶୁର ଘରକୁ ଯାଇ ପ୍ରଥମ ଥର କରି ଶ୍ୱଶୁର ଘରକୁ ଯାଇଛି। ସେ ଶ୍ୱଶୁର ଘରେ ଯାଇକି କେମିତି କ'ଣ ଭାତ ମାଛ ଖାଇଛି, ତାପରେ ରାତିରେ ତାକୁ ଦୁଇ ମାରିଛି ମାନେ ଝାଡ଼ା ମାରିଛି, ସେ କିଭଳି ଭାବରେ ସେ ଜାଣିନି। ନୂଆ ଲୋକ ପ୍ରଥମ ଥର ପାଇଁ ଯାଇଛି ଶ୍ୱଶୁର ଘରକୁ, ସେଠାରେ ସେ କିଭଳି ଭାବରେ ତାକୁ ଦୁଇ ମାରିଛି ବା ଝାଡ଼ା ମାରିଛି, ସେ କେମିତି କ'ଣ ଝାଡ଼ା ପରିସ୍ରା କରିଛି, ତା'ର ମନ ଆକ୍ସନ ମାଧ୍ୟମରେ ମୁଁ ଏକ ଆକ୍ଟିଂ କରିବାକୁ ଯାଉଛି। ତା'ର କୌଣସି ଆବାଜ ଆସିବ ନାହିଁ। ଷ୍ଟୋରିର ମେନ୍ ମର୍ମ ହେଲା ସେ କିଭଳି ଭାବରେ ଝାଡ଼ା ଯାଇଛି ଏବଂ ଭାତ ମାଛ ଖାଇଛି, ତା'ର ମନ ଆକ୍ସନ କରିକି ମୁଁ ଦେଖାଉଛି। ଜୟ ହିନ୍ଦ। Oh.